नमस्कार, जय जगन्नाथ। मु एबे अछि वर्तमान गुजरात रे सूरत किम रे अछि एबे। आ मु एबे जाउ छी आम गाम पिला न देखा करिया पे। मु एबे एठु बाहरली किम रु बाहर के एबे जेबी पहुचबी साइन। ए किम रु साइन होची 20 किलोमीटर, 20 कि 22 किलोमीटर हबो। मु एठु एबे सखाळे पहुचली किम रे, आ साइन के एबे जाउ छी सांग मान देखा करने गाँव पिला अच्छे बड़ भाई मैंने अच्छा आऊँ एवं आपण देखी चलतु भिड देखु एंजय करूँ। साइन आउ रहा 10 किलोमीटर मुझे जानी भाई माने बड़ भाई सांग मैंने जो अच्छा मत देखला पर रिएक्शन कौन हम मुझे भी कहीपर मुझे तो न जाणी आसी सूरत आसीचि से जाणी ना जो मान जन से प्रथम जीवन जो मान न जन सूरत आसीचि तो से फास्ट जी मु तो देखु जाऊे देखा कौन रिएक्शन हो रास्त अनेक व्यू अच्छे आप देखी भाई मान पूरा रिएक्शन पूरा अलग टाइप र Hello।
ସେଟା ସବୁ ଚେଞ୍ଜ କରିଦେଲା ନାଇଁ ଆଜି ଆଜ୍ଞା ଅଲି। ଏଇ କମ୍ପାନୀରେ ମୋ ଜଣେ ବଡ଼ ଭାଇ ରହୁଛନ୍ତି, ଆଉ ତାଙ୍କୁ ମୁଁ ଦେଖା କରିବା ଅଛି, ନ କହିକି ନ ଜଣେଇକି ଆସିଛି ତାଙ୍କୁ। ଦେଖିବା ଭାଇଙ୍କର କ'ଣ ରିଆକ୍ସନ୍ ହେଉଛି, ମାନେ ସିଏ ମୋ ସାନ ଭାଇ, ମାନେ ମୋତେ ସିଏ ସାନ ଭାଇ ଭଳିଆ ଦେଖୁଛନ୍ତି, ତାଙ୍କର ରିଆକ୍ସନ୍ଟା କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ଆସନ୍ତୁ ଦେଖିବା ଭିଡ଼ିଓରେ। ଆଉ ଭାଇ ଏଇଠି କାମ କରୁଛନ୍ତି, ଆଉ ଦେଖିବା ତାଙ୍କର ରିଆକ୍ସନ୍ କ'ଣ ହେଉଛି। ଆଉ ଭାଇ ତ ପୁରା ବିଜି ଅଛନ୍ତି, ମସିନ୍ ଲାଗିଛନ୍ତି। ଏଇ ଭାଇର କେତେ ଖୁସି, ଲକ୍ଷେ ଟଙ୍କା ହସ ଭଳିଆ ମୋ ତାଙ୍କର। ଆଉ ଭାଇ ପୁରା ଖୁସି ହେଇଗଲେ, ତାଙ୍କର ମେସିନ୍ ବନ୍ଦ ହେଇଯାଇଛି। ମୋତେ ଦେଖିକି ପୁରା ଭାଇ ଖୁସି ଏତେ ଯେ ତାଙ୍କୁ ମୁଁ ହାତ ବଢ଼େଇଦେଲି ହ୍ୟାଣ୍ଡସେକ୍ କରିବା ପାଇଁ। ହ୍ୟାଣ୍ଡସେକ୍ କଲି, ତାପରେ ମୁଁ ଭାଇକି ଆଲିଙ୍ଗନ ଟିକେ କରିଦେଲି ଏତେ ଖୁସିରେ। ଆଉ ଆହୁରି ସାଙ୍ଗମାନଙ୍କ ସହିତ ଦେଖା କରିବାକୁ ଯାଇଥିଲି, ସେମାନଙ୍କର ମୁଁ ଭିଡ଼ିଓ ମୁଁ କରିନି। ତାପରେ ଆମର ବଡ଼ ମାଆଙ୍କ ପୁଅ, ମାନେ ମୋ ନିଜ ଭାଇ, ତାକୁ ବି ଦେଖା କରିବାକୁ ଯାଇଥିଲି, ସେଇଟା ବି ଭିଡ଼ିଓ ମୁଁ କରିନି। ତ ଟାଇମ୍ ହେଲାନି, ଜଲ୍ଦି ଜଲ୍ଦି ମୁଁ ପଳେଇ ଆସିଲି। ଆପଣ ଦେଖିବେ ଭିଡ଼ିଓକୁ, ଫାଷ୍ଟ ଲାଷ୍ଟ ଦେଖିବେ, ଆପଣ କମେଣ୍ଟ କରି କହିବେ ଭିଡ଼ିଓଟି ଭଲ ହେଇଛି କି ଖରାପ ହେଇଛି। ଆଉ ମୁଁ ତ ଏବେ ନୂଆ ନୂଆରେ ଭିଡ଼ିଓ ଅପଲୋଡ଼ କରୁଛି ୟୁଟ୍ୟୁବରେ, ଯଦି କିଛି ତ୍ରୁଟି ଥିବ ତାହେଲେ ମୋତେ କ୍ଷମା କରିଦେବେ। ଯଦି କୌଣସି ଭୁଲ ଥିବ ଭିଡ଼ିଓରେ, କୌଣସି ଯଦି ଭୁଲ ଥିବ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଏଇଟା ଏଇଟା ଭୁଲ ହେଇଛି କି। ତ ସେ ତାକୁ ଧରିକି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି, ଭଲ ଭାବରେ ଭିଡ଼ିଓଟି ଭଲ ଭାବରେ ବ୍ଲଗ୍ କରିକି ମୁଁ ଭିଡ଼ିଓ ଅପଲୋଡ଼ କରିବି। ମୁଁ ଏବେ ରିଟର୍ନ ହେଇଯାଉଛି, ମୁଁ ବି ଯାଉଛି କିନ୍ତୁ, ଆଉ ସାଇନିକି ତ ମୁଁ ଯାଇଥିଲି, ସାଇନିକି ଯାଇଥିଲି, ସେଠି ବୁଲାବୁଲି କଲି। ଭାଇମାନେ ମୋତେ ଦେଖି ତ ଯେଉଁ ରିଆକ୍ସନ୍ ଦେଲେ ଆପଣ ଦେଖିଥିବେ, ତ ମୁଁ ଏବେ ଦେଖିପାରୁଥିବେ। ଏବେ ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ଏବେ ଅସ୍ତ ହେଇଗଲାଣି। ମୁଁ ଏବେ ବର୍ତ୍ତମାନ ଯାଉଛି କିମ୍କୁ, ସେଇଠୁ ଉପତରା ଯିବି। ଦେଖିପାରୁଥିବେ ଯେମିତି ଭାଇମାନେ ରିଆକ୍ସନ୍ ଦେଇଥିଲେ, ଆଉ ସେମାନେ କେଉଁଠି କାମ କରୁଥିଲେ କ'ଣ କାମ କରୁଥିଲେ, ଆଉ ସବୁ ତ ମୁଁ ଦେଖେଇଛି ଭିଡ଼ିଓରେ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।